ନମସ୍କାର ଦର୍ଶକ ବନ୍ଧୁ, ମୋ ବକ୍ତୃତାର ବିଷୟବସ୍ତୁ ଚାଷ ଜମି ଓ ଖାଦ୍ୟ ଥାଳିରେ ପୁଷ୍ଟିଶସ୍ୟର ପୁନରୁଦ୍ଧାର ସମ୍ପର୍କରେ ମୋତେ କିଛି ଉପସ୍ଥାପନା କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମଣିଷ ସ୍ଥାୟୀ ବସବାସ କରିବା ଦିନରୁ ପୁଷ୍ଟିଶସ୍ୟକୁ ଏକ ପ୍ରଧାନ ଖାଦ୍ୟ ଭାବରେ ଗ୍ରହଣ କରିଆସୁଥିଲା। ଏପରିକି 30ରୁ 40 ବର୍ଷ ପୂର୍ବରୁ ମଧ୍ୟ ଏହା ଆମ ଖାଦ୍ୟ ଥାଳିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଲୋକେ ଭୋକ ମେଣ୍ଟାଇବା ସହିତ ଶକ୍ତି ମଧ୍ୟ ପାଉଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିବା ସହିତ ଖାଦ୍ୟାଭ୍ୟାସ ବଦଳିବାରେ ଲାଗିଲା। ସବୁଜ ବିପ୍ଳବ କାରଣରୁ ସରକାରୀ ହିସାବରେ ଗହମ ଓ ଚାଉଳକୁ ପ୍ରାଧାନ୍ୟ ଦିଆଗଲା। ଗରିବ ଶ୍ରେଣୀର ଲୋକେ ମିଲେଟ୍ ଅଧିକ ବ୍ୟବହାର କରୁଥିବାରୁ ଏହାକୁ ଗରିବର ଖାଦ୍ୟ କୁହାଯାଉଥିଲା। ତେଣୁ ଧୀରେ ଧୀରେ ଏହାର ଚାଷବାସ କମ୍ ହେବାରେ ଲାଗିଲା, ଯାହାଦ୍ୱାରା ମିଲେଟ୍ ଆମ ଖାଦ୍ୟ ଥାଳିରୁ ଗାୟବ ହୋଇଗଲା। ଆହୁରି ମଧ୍ୟ ଗହମ ଓ ଚାଉଳ ସବୁ ସ୍ଥାନରେ ସହଜରେ ମିଳୁଥିବାରୁ ଲୋକେ ମିଲେଟକୁ ଭୁଲିବାରେ ଲାଗିଲେ। କିନ୍ତୁ ଆଜିକାଲି ସ୍ୱାସ୍ଥ୍ୟର ସମସ୍ୟା, ଜଳର ଅଭାବ, ପରିବେଶ ସୁରକ୍ଷା ଚିନ୍ତା, ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଯୋଗୁଁ ମିଲେଟ୍ ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧ ହେବାରେ ଲାଗିଲାଣି। ଆହୁରି ମଧ୍ୟ ଏଥିରେ ଭରି ରହିଥିବା ପୋଷକ ତତ୍ତ୍ୱ, ଖାଦ୍ୟ ଗୁଣ ସମ୍ପର୍କରେ ବିଜ୍ଞାନୀମାନଙ୍କର ଗବେଷଣାଗତ ତଥ୍ୟ ଦେଶ ବିଦେଶରେ ଏବେ କିଛି ବର୍ଷ ହେବ ପ୍ରଚାରିତ ହେବା ଫଳରେ ସମସ୍ତେ ଏବେ କ୍ଷୁଦ୍ର ଶସ୍ୟକୁ ଆପଣାଇବାରେ ଲାଗିଲେଣି। ଚାଷ ଜମିରେ ମଧ୍ୟ ଏହା ଚାଷ କରିବା କୃଷକମାନଙ୍କ ପାଇଁ ଲାଭଦାୟକ ସାଜିଛି, କାରଣ ଏହି ଶସ୍ୟ ଚାଷ ପାଇଁ ନା ଅଧିକ ଜଳ ଦରକାର, ନା ସାର ଓ ବିଷ। ଏପରିକି ବନ୍ୟା ହେଲେ ମଧ୍ୟ ଏହାର କୌଣସି କ୍ଷତି କରିପାରେ ନାହିଁ। ଆଉ ଏହା ଯବକ୍ଷାରଜାନ ବିବନ୍ଧନରେ ଅଧିକ ସହାୟକ ହେଉଥିବାରୁ ମୃତ୍ତିକା ମଧ୍ୟ ସୁରକ୍ଷିତ ରହିଥାଏ। ବାୟୁମଣ୍ଡଳ ପାଇଁ ଏହା ଅମ୍ଳଜାନ ଯୋଗାଇବାରେ ଅଧିକ ସହାୟକ ହୋଇଥାଏ। ଅନ୍ୟ ଚାଷ ପରି କୃଷକକୁ କ୍ଷତି ସହିବାକୁ ପଡ଼େ ନାହିଁ। ସଚେତନତା ମଧ୍ୟ ଆଉ ଏକ କାରଣ। ବର୍ତ୍ତମାନ ଚାଉଳ ଗହମ ତୁଳନାରେ ଏହି ଶସ୍ୟର ମୂଲ୍ୟ ମଧ୍ୟ ଅଧିକ। ଆନ୍ତର୍ଜାତୀୟ ସମ୍ମିଳନୀରେ ଶ୍ରୀ ଅନ୍ନର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିଶ୍ୱ ପରିଚିତ କରାଇବାରେ ଏବଂ ଖାଦ୍ୟ ଅଭାବ ଦୂର କରିବାର ଏକ ଉପାୟ ମିଲେଟ୍ ବୋଲି ଉଦ୍ବୋଧନ ଦେଇଥିଲେ। ଓଡ଼ିଶା ସରକାର ମଧ୍ୟ OMM ଗଠନ କରି ମିଲେଟକୁ ପ୍ରୋତ୍ସାହନ ଦେବା ସହିତ କ୍ଷୁଦ୍ର ଚାଷୀ ଓ ମହିଳା ସଶକ୍ତିକରଣ ପାଇଁ ମିଲେଟ୍ ଚାଷ ଅପରିହାର୍ଯ୍ୟ ବୋଲି ଦର୍ଶାଇଛନ୍ତି। ଏହିଠାରେ ମୁଁ ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଇପାରେ। ଆମେରିକାର ବାସିନ୍ଦା ଭାରତୀୟ ବ୍ୟକ୍ତି ଖାଦରବାଲି, ଯାହାଙ୍କୁ ମିଲେଟ୍ ମ୍ୟାନ୍ କୁହାଯାଉଛି, ତାଙ୍କ କହିବା ଅନୁସାରେ ସେ ଦୀର୍ଘ 25 ବର୍ଷ ହେଲାଣି କେବଳ ମିଲେଟ୍ ଖାଇ ବଞ୍ଚିଛନ୍ତି ଏବଂ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ରୋଗ ହୋଇନାହିଁ। ମିଲେଟ୍ରେ ସକାଳ ଜଳଖିଆ, ସ୍ନାକ୍ସ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ, କୋଲ୍ଡ ଡ୍ରିଙ୍କସ୍, ସେକ୍ ଇତ୍ୟାଦି ସ୍ୱାଦ ଏବଂ ରୁଚି ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ କରିହେଉଛି। ଅତଏବ ବିଶ୍ୱ ଜନସଂଖ୍ୟା ଅନୁପାତରେ ପୁଷ୍ଟିଶସ୍ୟ ଉତ୍ପାଦନ କରିବାକୁ ହେଲେ ଚାଷ ଜମିରେ ଏହାର ପୁନରୁଦ୍ଧାର ଅନିବାର୍ଯ୍ୟ ଅଟେ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।